ମାଳତୀ ପାଟପୁର। ଏହି ଗ୍ରାମର ନାମ ମାଳତୀ ପାଟପୁର ହେବା ପଛରେ ଏକ ଦୁଃଖଦ ଏବଂ ଭାବପୂର୍ଣ୍ଣ କିମ୍ବଦନ୍ତୀ ଅଛି। ପୁରୀର ପାଟପୁର ଗ୍ରାମରେ ଦୁଃଖ ସୁଖରେ ଚଳୁଥିଲେ ଗୋଟେ ପରିବାରର ବାପା, ମା, ପୁଅ ଏବଂ 5 ବର୍ଷର କୁନି ଝିଅ ମାଳତୀ। କିନ୍ତୁ ବିଧିର ବିଧାନ ଏମିତି ହେଲା ଯେ ସର୍ପାଘାତରେ ମାଳତୀର ପିତା ଓ ଭାଇ ଚାଲିଗଲେ। ଅଭାବ ଅନଟନରେ ପର ଘରେ ବାସନ ମାଜି ଚଳୁଥିଲେ ମା ଝିଅ। ରାକ୍ଷୀ ପୂର୍ଣ୍ଣମୀରେ ଗାଁରେ ସାଙ୍ଗସାଥୀଙ୍କ ସହ ମିଶି ମା ଠାରୁ 10 ପଇସା ନେଇ ଭାଇ ପାଇଁ ରାକ୍ଷୀଟିଏ କିଣିଲା ମାଳତୀ। କିନ୍ତୁ ତାର ତ ଏବେ ଭାଇ ନାହିଁ। ମା କୁ ଯାଇ ଭାଇ କଥା ପଚାରିବାରୁ ମା କହିଲେ ତ ଭାଇ ହେଉଛି ଜଗା, ସେ ଶ୍ରୀମନ୍ଦିରରେ ରହେ। ଏତିକି ଶୁଣି ମାଳତୀ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ କୁନି କୁନି ପାଦରେ ଚାଲିଲା ଶ୍ରୀମନ୍ଦିରକୁ। ହଜାର ହଜାର ଭକ୍ତ ଏବଂ ଏଡେ ବଡ ମନ୍ଦିରରେ ଖୋଜି ଖୋଜି ମାଳତୀ ତା ଭାଇକୁ ପାଇଲା ନାହିଁ। ଶେଷରେ ବଡଦାଣ୍ଡରେ ଦୁଃଖରେ ବସିଥାଏ ମାଳତୀ। ଠିକ ସେତିକି ବେଳେ ପଛରୁ ଜଣେ ବାଳକ ଡାକି କହିଲା, ମାଳତୀ ତୁ ମତେ ରାକ୍ଷୀ ବାନ୍ଧିବୁନି? ମୁଁ ତ ଭାଇ ଜଗା। ରାକ୍ଷୀ ବାନ୍ଧି ମାଳତୀ ଖୁସିରେ ଘରକୁ ଫେରିଲା। ତା ପରଦିନ ଶ୍ରୀମନ୍ଦିର ପହଡ ଖୋଲିଲା ବେଳକୁ ରାକ୍ଷୀ ପୂର୍ଣ୍ଣମୀ ପୂର୍ବରୁ ଶ୍ରୀଜୀଉଙ୍କ ହାତରେ ରାକ୍ଷୀ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ରାଜାଙ୍କୁ ଭଗବାନ ସ୍ୱପ୍ନ କଲେ ପାଟପୁର ଗ୍ରାମର ମାଳତୀ ମୋ ଭଉଣୀ ମତେ ରାକ୍ଷୀ ବାନ୍ଧିଛି। ତାପରେ ରାଜା ସେଇ ଗ୍ରାମର ନାମ ମାଳତୀ ପାଟପୁର ରଖିଥିଲେ। ଜୟ ଜଗନ୍ନାଥ।